ଆଜି ସାରା ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ମୋରଡ଼ା ପ୍ରେସ୍ କ୍ଲବ୍ ମଧ୍ୟ ପାଳିଛି ସ୍ୱାଧୀନତା ଦିବସ। ପ୍ରେସ୍ କ୍ଲବ୍ର ନିର୍ମାଣାଧୀନ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ପତାକା ଉତ୍ତୋଳନ ହୋଇଛି। ସମାଜସେବୀ ବିଜନ କୁମାର ନାୟକ ପତାକା ଉତ୍ତୋଳନ କରି ଆଜି ଦିବସର ମହତ୍ତ୍ୱ ଓ ତାତ୍ପର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ଏହାର ନେତୃତ୍ୱ ନେଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ ସବିତା ବେହେରା, ମାନିନୀ ପାତ୍ର, ତିଳୋତ୍ତମା ତରେଇ, ପ୍ରଭାକର ସେଠୀ। ସେହିପରି ପ୍ରେସ୍ କ୍ଲବ୍ର ସଭାପତି ଘାସିରାମ ବେହେରା, ସାଧାରଣ ସମ୍ପାଦକ ଅବିନାଶ ମହାନ୍ତି, ଉପସଭାପତି ସୁଧାଂଶୁ ରାଉତ, ପରିଚାଳନା କମିଟିର ସମ୍ପାଦକ ଚିତ୍ତରଞ୍ଜନ ବେହେରା, ବରିଷ୍ଠ ଉପଦେଷ୍ଟା ଡାକ୍ତର ପ୍ରଦୀପ ମହାନ୍ତ, କୋଷାଧ୍ୟକ୍ଷ ସଡ଼ାନନ ପାଣିଗ୍ରାହୀ, ସହସମ୍ପାଦକ ତୁଷାରକାନ୍ତ ବେହେରା ଏବଂ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହା ବ୍ୟତୀତ ମୋରଡ଼ା ତହସିଲଦାର ଉତ୍ତମ କୁମାର ଜେନା, ରାସଗୋବିନ୍ଦପୁର ରେଞ୍ଜର ଘନଶ୍ୟାମ ସିଂ, ମୋରଡ଼ା ଅବକାରୀ ଅଧିକାରୀ ବ୍ରଜମୋହନ ମଲ୍ଲିକ ଉତ୍ସାହିତ କରିଥିଲେ। ଅନୁରୂପ ଭାବେ ମୋରଡ଼ା ବ୍ଲକର ବିଭିନ୍ନ ସ୍କୁଲ, କଲେଜ ଓ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ହୋଇଥିବା ବେଳେ ମୋରଡ଼ା JMFC କୋର୍ଟ ପରିସରରେ ବିଚାରପତି ସ୍ମୃତି ପଟ୍ଟନାୟକ ମହାଶୟା ପତାକା ଉତ୍ତୋଳନ କରିଥିବା ବେଳେ ମୋରଡ଼ା ବଜାରରେ BJP ପକ୍ଷରୁ ବରିଷ୍ଠ ଦଳୀୟ ନେତା ସୁଧୀର କୁମାର ରାଜ, ନେତ୍ରୀ କୁମୁଦିନୀ ମହାକୁଡ଼, ପଞ୍ଚାୟତ ସଭାପତି ଉତ୍ତମ କୁମାର ଘଡ଼େଇଙ୍କ ନେତୃତ୍ୱରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।